ଜୟ ଜଗନ୍ନାଥ। ଅନ୍ନପୂର୍ଣ୍ଣା କିଚେନ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଓଡ଼ିଶାର ପାରମ୍ପରିକ ରଜ ପର୍ବ ସ୍ପେଶିଆଲ ପୋଡ଼ପିଠା। ପୋଡ଼ପିଠା ବହୁତ ପ୍ରକାର ବନାଯାଇଥାଏ, କିନ୍ତୁ ଏଇ ପୋଡ଼ପିଠାକୁ ଆଜି ଆମେ ବଟା ଯାଇଥିବା ଚାଉଳକୁ ଜନ୍ତିକି ବନେଇବା। ପିଠା ବନେଇବା ପାଇଁ ଅରୁଆ ଚାଉଳକୁ 3-4 ଥର ଭଲ ଭାବରେ ଧୋଇକି ତାକୁ 5 ଘଣ୍ଟା ପୂର୍ବରୁ ମୁଁ ବତୁରିକି ରଖିଦେଇଥିଲି। ଆଉ ଦେଖନ୍ତୁ, 5 ଘଣ୍ଟା ପରେ ଚାଉଳ ଭଲ ଭାବରେ ବତୁରି ଯାଇଛି। ଏଇ ଗିନାରେ ମୁଁ ମାପ କରିକି ଦେଢ଼ ଗିନା ଚାଉଳକୁ ଭଲ ଭାବରେ ଧୋଇକି ବତୁରେଇ ଦେଇଥିଲି। ଏବେ ଆମେ ପାଣିରୁ ବାହାର କରି ଚାଉଳକୁ ଗୋଟେ ଗ୍ରାଇଣ୍ଡିଂ ଜାର୍ରେ ଦେଇଦେବା। ଯେଉଁ ଗିନାରେ ଆମେ ଚାଉଳ ନେଇଥିଲା, ସେଇ ଗିନାରେ ମାପ କରିକି ଆମେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଂ କରିବା। ସେଇଥିପାଇଁ ମୁଁ ଅଧ ଗିନା ପାଣି ଦେଇଛି। ତା ସହିତ ଫାଳେ ନଡ଼ିଆକୁ ମୁଁ କୋରିକି ଚାଉଳ ସହିତ ଦେଇଦେଇଛି। ଏବେ ଏଇସବୁକୁ ଆମେ ଗ୍ରାଇଣ୍ଡିଂ କରିକି ତା'ର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏବେ ଜନ୍ତୁଣି ବନେଇବା ପାଇଁ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କଢ଼େଇ ବସେଇ ଦେଇଛି। ଏବେ ଆମେ କଢ଼େଇରେ 3 ଗିନା ପାଣି ଦେଇଦେବା। ଦେଢ଼ ଗିନା ଚାଉଳ ପାଇଁ 3 ଗିନା ପାଣି, ବାଟିଲା ବେଳେ ଅଧ ଗିନା, ଟୋଟାଲ୍ 3.5 ଗିନା ପାଣି ହେଲା। ଆପଣମାନେ ଗୋଟେ ଜାଗା ସେଟ୍ କରି ନିଅନ୍ତୁ, ଗିନା କିମ୍ବା କପ୍ କିମ୍ବା ଗୋଟେ ଗ୍ଲାସ୍ ସେଟ୍ କରି ନିଅନ୍ତୁ। ସବୁ ଜିନିଷର ସଠିକ୍ ମାପ ହେଲେ ପିଠା ପରଫେକ୍ଟ ବନିବ, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ତାପରେ ଆମେ ସେଥିରେ ଦେଇଦେବା ଗୋଟେ ଗିନା ଗୁଡ଼। ମୁଁ ଯେଉଁ ଗିନାରେ ଚାଉଳ ନେଇଥିଲି, ସେଇ ଗିନାରେ ଗୋଟେ ଗିନା ଗୁଡ଼ ଦେଇଦେଇଛି। ଆପଣ ନିଜ ପସନ୍ଦ ହିସାବରେ ମିଠା କମ୍ ବେଶୀ ବି କରିପାରିବେ। ତାପରେ ଆମେ ଏଥିରେ ଦେଇଦେବା ତେଜପତ୍ର, ଖଣ୍ଡେ ଅଦାକୁ ମୁଁ କୋରିକି ଦେଇଦେଇଛି। ତା ସହିତ କିଛି କଟା ହେଇଥିବା ନଡ଼ିଆକୁ ବି ମିଶାଇ ଦେବା। ଅଧା ନଡ଼ିଆକୁ ମୁଁ ଉପରୁ ପକାଇବା ପାଇଁ ରଖିଦେଇଛି। ତାପରେ ଆମେ ଏଥିରେ ଦେଇଦେବା ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ। ମୁଁ ଏଠି ପାନମଧୁରୀ ପକାଇନି, ଆପଣ ଯଦି ପସନ୍ଦ ତାହେଲେ ପାନମଧୁରୀ ବି ପକାଇ ପାରିବେ। ତାପରେ ଆମେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଲୁଣ। ପିଠାରେ ବଢ଼ିଆ ବାସ୍ନା ଆସିବା ପାଇଁ ଆମେ ଏଥିରେ ଦେଇଦେବା ଗୋଟିଏ ବଡ଼ ଚାମଚ ଗୁଆ ଘିଅ। ଏବେ ପାଣି ଭଲ ଭାବରେ ଫୁଟି ଯାଇଛି। ଆମେ ବଟା ଯାଇଥିବା ଚାଉଳରୁ ଅଳ୍ପ ଟିକେ ପ୍ରଥମେ ଦେଇକି ତାକୁ ଏମିତି ଭଲ ଭାବରେ ଲଗାତାର ଘାଣ୍ଟି ଦେବା। ତାପରେ ଅଳ୍ପ ଅଳ୍ପ କରି ବଟା ହେଇଥିବା ଚାଉଳରୁ ଆମେ ଦେଇକି ଫ୍ଲେମ୍କୁ ଲୋ କରିକି ଆମେ ଲଗାତାର ଭାବରେ ତାକୁ ଏମିତି ଗୋଳେଇ ଚାଲିବା, ନହେଲେ ଜନ୍ତୁଣିରେ ଲମ୍ସ ପଡ଼ିଯିବ। ଏବେ ସବୁ ଚାଉଳ ବଟାକୁ ଆମେ ଦେଇକି ପ୍ରଥମେ ଲୋ ଫ୍ଲେମ୍ରେ ତାକୁ ଗୋଳେଇ ଦେବା। ତାପରେ ଭଲ ଭାବରେ ମିଶି ସାରିଲା ପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ତାକୁ ଆମେ ଭଲ ଭାବରେ ଏମିତି ଜନ୍ତିବା। ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭଲ ଭାବରେ ସିଝିବା ପାଇଁ ଜନ୍ତୁଣିକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ତାକୁ ମିଶାଇ ଦେବା। ଏବେ ଜନ୍ତୁଣିରେ ମୁଁ ଗୋଟେ ଗୋଟେ କରି ସବୁ ତେଜପତ୍ରକୁ ବାଛିକି ବାହାର କରିଦେଇଛି। ଖାଇଲା ବେଳେ ଏଇଟା ପାଟିରେ ଲାଗିଲେ ମୋତେ ଭଲ ଲାଗେନି, ସେ ମୁଁ ବାହାର କରିଦେଇଛି। ଏବେ ଆମେ ଏଇ ଜନ୍ତୁଣିକୁ କଭର୍ କରିକି ରଖିଦେଇଥିବା। ଏବେ ପିଠା ବନେଇବା ପାଇଁ ମୁଁ ଏଇଠି ଗୋଟେ ଛୋଟ କଢ଼େଇ ନେଇଛି। ଆପଣ ଯଦି ଚାହିଁବେ, ମୋଟା ବେସ୍ ବାଲା ଅନ୍ୟ କୌଣସି ଜାଗା ବି ନେଇପାରିବେ, ପ୍ରେସର କୁକର୍ ବି ନେଇପାରିବେ। ଏବେ କଢ଼େଇରେ ଅଳ୍ପ ଟିକେ ଘିଅ ଦେଇକି ମୁଁ ସେଥିରେ ଖଣ୍ଡେ କଦଳୀ ପତ୍ର ଦେଇଦେଇଛି। ଆପଣଙ୍କ ପାଖରେ ଯଦି ଏଭେଲେବୁଲ୍ ନାହିଁ, ତା ବଦଳରେ ଆପଣ ବଟର୍ ପେପର୍ ବି ଦେଇପାରିବେ। ବଟର୍ ପେପର୍, କଦଳୀ ପତ୍ର କିଛି ନ ଦେଇକି ସାଦା କଢ଼େଇରେ ବି ଏମିତି ପିଠା ବନେଇ ପାରିବେ। ତାପରେ ଉପରୁ ଆମେ ଅଳ୍ପ ଟିକେ ଘିଅ ପୁଣି ଦେଇଦେବା। କିନ୍ତୁ ସାଧାରଣତଃ ପୋଡ଼ ପିଠା ତ ଶାଳପତ୍ର କିମ୍ବା କଦଳୀ ପତ୍ର ଦେଇକି ପୋଡ଼ା ହେଇଥାଏ, କିନ୍ତୁ ସବୁ ଜାଗାରେ ତ ଏବେ ଏଭେଲେବୁଲ୍ ନାହିଁ। ଆପଣ ଏମିତି ସାଦାରେ ବି ବନେଇ ପାରିବେ। ଏବେ ଯନ୍ତୁଣୀକୁ କଢ଼େଇରେ ଦେଇକି ଆମେ ଗରମ ଥିବା ଅବସ୍ଥାରେ ତାକୁ ଏମିତି ସ୍ପ୍ରେଡ଼ କରିଦେବା। ଏଇଟା ଥଣ୍ଡା ହେଲେ ଟାଣ ହେଇଯିବ ଆଉ ଭଲ ଭାବରେ ସ୍ପ୍ରେଡ଼ କରିହେବନି। ସେଥିପାଇଁ ଅଳ୍ପ ଟିକେ ହାତରେ ପାଣି ଦେଇକି କିମ୍ବା ତେଲ କିମ୍ବା ଘିଅ ଟିକେ ମାରିକି ତାକୁ ଏମିତି ସ୍ପ୍ରେଡ଼ କରିଦେବା। ନହେଲେ ଏମିତି ଗିନାରେ ଅଳ୍ପ ଟିକେ ଘିଅ କିମ୍ବା ତେଲ ମାରିକି ଆମେ ତାକୁ ଏମିତି ଦବେଇ ଦେଲେ ଉପରୁ ବି ପୁରା ଏକଦମ ପ୍ଲେନ୍ ହେଇଯିବ। ତାପରେ ଆମେ ଉପରୁ ଦେଇଦେବା କଟା ହେଇଥିବା ଯେଉଁ ନଡ଼ିଆ ଆମେ ରଖିଥିଲୁ, ତାକୁ ଏମିତି ଦେଇଦେବା। ଆଉ ଖଣ୍ଡେ କଦଳୀ ପତ୍ର ବି ଅଳ୍ପ ଟିକେ ଏମିତି ଘିଅ ମାରିକି ମୁଁ ତାକୁ ଦେଇଦେଇଛି ଉପରୁ ଦେବା ପାଇଁ। ତାପରେ ପିଠାର ଚାରିପଟରୁ ଘିଅ ଦେଇଦେଇଛି। ଏବେ ଏଇ ପତ୍ରକୁ ଆମେ ପିଠା ଉପରୁ କଭର୍ କରିଦେବା। ତାପରେ ଗ୍ୟାସ୍ ଅନ୍ କରିକି ଆମେ ପିଠାକୁ ପ୍ରଥମେ ହାଇ ଫ୍ଲେମ୍ରେ 5 ମିନିଟ୍, ତାପରେ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ପିଠାକୁ ସିଝିବା ପାଇଁ ଆମେ କଭର୍ କରିକି ଛାଡ଼ିଦେବା। ପିଠା ସିଝିବାର ଅଧଘଣ୍ଟା ହେଇସାରିଛି। ଆମେ ଏବେ ପିଠାକୁ ଚେକ୍ କରିକି ଦେଖିବା। ସେଇଥିପାଇଁ ଏଇଠି ଗୋଟେ ସ୍କ୍ୟୁଆରକୁ ମୁଁ ଇନସର୍ଟ କରିକି ଦେଖୁଛି। ଦେଖନ୍ତୁ, ସ୍କ୍ୟୁଆରରେ ପିଠା ଜମାରୁ ଲାଗୁନି। ପିଠା ଭିତରୁ ଭଲ ଭାବରେ ସିଝି ସାରିଛି, କିନ୍ତୁ ଉପରୁ ଦେଖିବାକୁ ଏଇଟା କଞ୍ଚା ଭଳିଆ ଲାଗୁଛି। ଏବେ ଆମେ ପିଠାର ତଳପଟ ପୋଡ଼ିଛି କି ନାହିଁ ଚେକ୍ କରିକି ଦେଖିବା। ସେଇଥିପାଇଁ ଗୋଟେ ପ୍ଲେଟ୍ରେ ଆମେ ପିଠାକୁ ଓଲଟେଇକି ରଖିଦେବା। ଦେଖନ୍ତୁ, ପିଠା ତଳପଟୁ ଭଲ ଭାବରେ ପୁରା ପୋଡ଼ି ସାରିଛି ପରଫେକ୍ଟ ଭାବରେ, କିନ୍ତୁ ଉପରୁ ଏଇଟା କଞ୍ଚା ଭଳିଆ ଦେଖାଯାଉଛି। ସେଇଥିପାଇଁ ପିଠାକୁ ଆମେ କଢ଼େଇରେ ଦେଇକି 10 ମିନିଟ୍ ପର୍ଯ୍ୟନ୍ତ ଆହୁରି ଲୋ ଫ୍ଲେମ୍ରେ ପୋଡ଼ିବାକୁ ଛାଡ଼ିଦେବା। ଏବେ 10 ମିନିଟ୍ ହେଇସାରିଛି। ପିଠାର ଉପର ପଟ ଭଲ ଭାବରେ ପୋଡ଼ିଛି କି ନାହିଁ ଚେକ୍ କରିବା ପାଇଁ ଉପରୁ ଗୋଟେ ପ୍ଲେଟ୍ ଦେଇକି ପୁଣି ଏମିତି କଢ଼େଇକୁ ଆମେ ଓଲଟେଇକି ପିଠାକୁ ଚେକ୍ କରିକି ଦେଖିବା। ଏବେ ଦେଖନ୍ତୁ, ପିଠାର ଉପର ପଟ ବି ଏକଦମ ପରଫେକ୍ଟଲି ପୋଡ଼ି ସାରିଛି। ପିଠାର ଲୁକ୍ ଆପଣମାନେ ଦେଖିପାରୁଥିବେ। କାଠ ଚୁଲିରେ ଯେମିତି ପୋଡ଼ ପିଠା ତିଆରି ହୋଇଥାଏ, ପୁରାପୁରି ସେମିତି ଦେଖାଯାଉଛି। ଆପଣମାନେ ଦେଖି ସାରିଲେ, ପିଠା ଦୁଇ ପଟରୁ ଭଲ ଭାବରେ ପୋଡ଼ି ସାରିଛି। ଏବେ ଆମର ରଜ ସ୍ପେଶିଆଲ ପୋଡ଼ ପିଠା ପ୍ରସ୍ତୁତ ହେଇଯାଇଛି। କଡ଼େଇର ବେସ୍ଟା ତଳପଟୁ ଟିକେ ଛୋଟ ଥିଲା, ସେଇଥିପାଇଁ ଓଲଟେଇଲା ବେଳେ ଟିକେ କ୍ରାକ୍ ଆସିଯାଇଛି। ପୋଡ଼ ପିଠାକୁ 2ରୁ 3 ଘଣ୍ଟା ପରେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇକି ତାକୁ କାଟିଲେ ଭଲ ଭାବରେ ଭଲ ସେପ୍ରେ କାଟି ହେବ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିଥାଏ। କିନ୍ତୁ ମୁଁ ଭିଡ଼ିଓରେ ସୁଟ୍ କରିବା ପାଇଁ ଏଇଟାକୁ ଶୀଘ୍ର ଟିକେ କାଟି ଦେଉଛି ଅଧଘଣ୍ଟା ପରେ। ଦେଖନ୍ତୁ, ଭିତର ବି ଭଲ ଭାବରେ ପିଠା ହେଇସାରିଛି। ପୋଡ଼ ପିଠାକୁ ତ ଆପଣମାନେ ବହୁତ ପ୍ରକାର ବନାଉଥିବେ। ଏଇ ରଜରେ ଏମିତି ଥରଟି ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଆଉ ଏଇ ପୋଡ଼ ପିଠାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।